ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଥମ କରି ୟୁଟ୍ୟୁବରେ ମୋର ମୁହଁ ଦେଖେଇଲି ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ପୂର୍ବ ଭିଡ଼ିଓରେ ଆପଣମାନଙ୍କର ଏତେ ଭଲ ପାଇବା ମିଳିଥିଲା, ମାନେ ମୁଁ ବହୁତ ଖୁସି ଆପଣମାନଙ୍କ ଉପରେ। ତେଣୁ ଆଜି ସେଇ ମୁଁ ଭାବିଥିଲି ୟୁଟ୍ୟୁବରେ ମୁଁ ପାରିବିନି ବୋଲି, କିନ୍ତୁ ଯାହା ହଉ ପୂର୍ବ ଭିଡ଼ିଓରେ ଏତେ ସୁନ୍ଦର ଭଲ ପାଇବା ଦେଲେ ମୋତେ, ବହୁତ ଖୁସି ମୁଁ ଅଛି। ତେଣୁ ପ୍ରଥମ ଥର କରିପାରି ଆଜି ମୋର ମୁହଁ ଦେଖେଇକି ମୁଁ କହୁଛି, ତେଣୁ ବହୁତ ଖୁସି ଲାଗୁଛି ମୋତେ। ଆଜି ଗୋଟେ କିନ୍ତୁ ଜାଗାକୁ ଯିବା, ଏଇ ପାଖରେ କଟକ ଡିଷ୍ଟ୍ରିକ୍ଟରେ ଯାଉଛି, ତା ନାଁ କିନ୍ତୁ ମୁଁ କହିବିନି, ସେଠି ଗଲେ ଦେଖାହେବା। ଆଉ ଛୋଟିଆ ଜାଗା କିନ୍ତୁ ବହୁତ ସୁନ୍ଦର ଜାଗାଟେ, ଚାଲନ୍ତୁ ସେଇଠି ଗଲେ କଥାବାର୍ତ୍ତା ହେବା। ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆମେ ଯାତ୍ରା ଆରମ୍ଭ କଲୁ କଟକ ଅଭିମୁଖେ। ଗାଡ଼ି ଚାଲିଛି, ଗାଡ଼ିରେ ଆମେ ଯାଉଛୁ। ମ୍ୟାକ୍ସିମମ୍ ଅଧଘଣ୍ଟାରୁ 45 ମିନିଟ୍ ଲାଗିବ। 45 ମିନିଟ୍, ଘଣ୍ଟେ, ଘଣ୍ଟେ ପରେ ଲାଗିବ, ଘଣ୍ଟେ ପାଖାପାଖି ଲାଗିବ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସେ ଜାଗାରେ। କେଉଁ ଜାଗାଟା ଏଇନା ଦେଖିବେ, ପିକନିକ୍ ପ୍ରବଳ ଏଠି, ପିକନିକ୍ ପୁରା ଛାଉଣି ହେଇଯାଇଛି। ଆଜି ରବିବାର ଅଛି, ସଣ୍ଡେକୁ ସମସ୍ତଙ୍କର ଅଫିସ୍ ଛୁଟି, ଆସିଛନ୍ତି ପୁରା ଟେଣ୍ଟ ଫେଣ୍ଟ ବାଡ଼େଇକି ବକ୍ସ ଫକ୍ସ ଲଗେଇକି ଛିନଛତ୍ର କରୁଛନ୍ତି। ଆଉ ଦେଖିଲେ ତ କେଉଁ ଜାଗା, ଦେବୀଦ୍ୱାର। I love Debidwar, Debidwar Cuttack, ଅତି ସୁନ୍ଦର ଜାଗାଟେ। ଲୋକମାନେ ଫଟୋ ଉଠେଇବାରେ ବ୍ୟସ୍ତ। ଫଟୋ, I love Debidwar. Mahanadi କି ନାଗିକି ଜାଗାଟି କରିଛନ୍ତି, ବଟ୍ ଅତ୍ୟନ୍ତ ସୁନ୍ଦର ଜାଗାଟି, ପିକନିକ୍ ପାଇଁ ପୁରା ଅତ୍ୟନ୍ତ ଭଲ। ଫୁଲ ଗଛ ଲଗେଇ ସେଠି ଗୋଟେ ଛୋଟିଆ ଚାଳ ଗଛଟି ଲଗେଇ ଦେଇଛନ୍ତି, ଅତି ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ସେଠି ଗୋଟେ ଛୋଟିଆ ଆୟାରଲ୍ୟାଣ୍ଡ ଭଳିଆ ଗୋଟିଏ ଜାଗାଟେ ଅଛି, ସେଠି ବି ଲୋକ ଯାଇ ଫଟୋ ଉଠାଉଛନ୍ତି। ଡଙ୍ଗା 3-4ଟା ଅଛି, କିନ୍ତୁ ଏଠି ଡଙ୍ଗାରେ ବସିକି ବୁଲିବାକୁ ସରକାରଙ୍କ ତରଫରୁ ମନା ହେଇଛି, ପୁରା ବ୍ୟାନ୍ ହେଇଛି। ଏଠି ଡଙ୍ଗାରେ ବୁଲି ପାରିବେନି, କାହିଁକି ନା ମୁଁ ପଚାରିଲି ସେ ନାଉରିଆ ଭାଇ ଜଣକୁ, ସେ କହିଲେ ଯେ ନାଇଁ ଏଇଠି ପାଣି ଟିକେ ଗଭୀର ଅଛି, 60-70 ଫୁଟ ପାଣି ଅଛି, ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ମନା କରାଯାଇଛି ଯେ ଏଠି ମାନେ ଡଙ୍ଗାରେ ବୁଲିବା ପାଇଁ ମନା କରାଯାଇଛି। ଚାଲ କୂଳକୁ ଯିବା, ନଦୀ କୂଳକୁ ଯିବା। ଲୋକମାନେ ବିଭିନ୍ନ ପ୍ରକାର ଫଟୋ ଉଠେଇବାରେ ବ୍ୟସ୍ତ, କିଏ ଫୁଲ ଗଛ ପାଖରେ। ଭଲ ବଢ଼ିଆ ଜାଗାଟି, ଏଇଠି ଫଟୋ ଉଠେଇଲେ ସୁନ୍ଦର ଦେଖାଯିବ। ଯେ ଯେଉଁ ଜାଗାରେ ଦେଖିବ ଖାଲି ପିକନିକ୍, ଖାଲି ଭୋଜି ଭାତ। ସେ ଭାଇ ଜଣକ ବଢ଼ିଆ ପୋଜରେ ଛିଡ଼ା ହେଇଛନ୍ତି, ଏ ଭାଇ ଫଟୋ ଉଠେଇବାରେ ବ୍ୟସ୍ତ। ଅତି ମନଲୋଭା ଜାଗାଟି ଆଉ ବଢ଼ିଆ ଜାଗାଟି। ସେ ଭାଇ ଜଣକ ଡଙ୍ଗା ଭିଡ଼ିଲାଣି, ବସିକି ଫଟୋ ଉଠେଇବେ ଆଉ କ'ଣ। ଏଇଠି ଗୋଟେ ଚାଳ ଘର ଅଛି ରେଷ୍ଟ ନେବା ପାଇଁ, ଏଠି ଗୋଟେ ଆୟାରଲ୍ୟାଣ୍ଡ ଭଳିଆ ଅଛି। ନଈ କିନ୍ତୁ ଏଠି ମୁଁ ପଚାରି ବୁଝିଲି, ଏଠି ଲୁଣି ପାଣି ନୁହଁ, ମଧୁର ଜଳ। ବଢ଼ିଆ ଜାଗାଟି, ନଈଟା ଅତି ବଢ଼ିଆ ଦେଖାଯାଉଛି। ଚାଲ ମନ୍ଦିର ପଛପଟ ପାର୍ଶ୍ୱକୁ ଯିବା, ପଛ ପାର୍ଶ୍ୱକୁ ଦେଖିକି ପୁଣି ଆଗ ପଟକୁ ଯିବା। ଏପଟେ ବି ପିକନିକ୍ ହେଉଛି, ଏପଟେ ପିକନିକ୍ ହେଉଛି। ମନ୍ଦିରର ପଛ ପାର୍ଶ୍ୱର ଦୃଶ୍ୟ, ପଛପଟର ଦୃଶ୍ୟ। ଏଇଠି ଗୋଟେ ମହାବୀରଙ୍କ ମନ୍ଦିର ଅଛି, ମହାବୀର ବସିଛନ୍ତି, ଜୟ ମହାବୀର। ମହାବୀରଙ୍କ ମନ୍ଦିର ଏଇଟା। ଏଇଠି ମହାବୀର ବସିଛନ୍ତି। ଜୟ ମହାବୀର, ଜୟ ମହାବୀର, ଜୟ ପ୍ରଭୁ ଜଗନ୍ନାଥ ବଜରଙ୍ଗବାଲି। ଏପଟେ ମଧ୍ୟ ପିକନିକ୍ ପ୍ରବଳ ହେଉଛି। ଆଗ ପଟକୁ ଯିବା, ମନ୍ଦିରର ଆଗ ପଟର ପାର୍ଶ୍ୱ ଦେଖିବା କେମିତି, କିପରି, କେଉଁ ଠାକୁର ଅଛନ୍ତି, କ'ଣ ଅଛନ୍ତି। ମୁଁ ତ ଆସିନି, ପ୍ରଥମ ଥର କରି ଆସିଲି। କିନ୍ତୁ ମୁଁ କହୁଛି ଆଜ୍ଞା, ଥରେ ଭିଡ଼ିଓ ଦେଖନ୍ତୁ, ବାରମ୍ବାର ଆସିବାକୁ ଇଚ୍ଛା ହେବ। ଭୋଜି ପାଇଁ ଜାଗାଟି ଅତ୍ୟନ୍ତ ମନଲୋଭା। ଗାଡ଼ି ପ୍ରବଳ, ପାର୍କିଂ ପାଇଁ ଜାଗା ମଧ୍ୟ ନାହିଁ। ଏଠି ମହାଦେବଙ୍କ ମନ୍ଦିରଟି ଅଛି, ମହାଦେବ ଅଛନ୍ତି, ଭୋଲା ବାବା। ଏଇଠି ଆରପଟେ ଆଉ ଗୋଟେ ମନ୍ଦିର ଅଛି। ଏଠି ମାଆଙ୍କର ମନ୍ଦିର ବୋଧେ, ବୋଧ ହୁଏ ମାଆଙ୍କର ହେଇଥିବ, ମାଆଙ୍କର ମନ୍ଦିର, ମା ସିଦ୍ଧ ରାମଚଣ୍ଡୀ, ମା ସିଦ୍ଧ ରାମଚଣ୍ଡୀ ମନ୍ଦିର। ଜୟ ମା ସିଦ୍ଧ ରାମଚଣ୍ଡୀ। ବିରାଟ ବରଗଛ ମଧ୍ୟ ଏଠି ଗୋଟେ ଅଛି, ଛାଇ, ଖରାଦିନେ ଛାଇରେ ବସିବା ପାଇଁ ଇଏ ବିରାଟ ବରଗଛ ଅଛି। ଏଠି ଛାଡ଼ିକି ଆଉ ଯାଇ ଯିବାନି, ଚାଲ ଯିବା ଆର ପଟକୁ ଯିବା, ମନ୍ଦିରର ଫ୍ରଣ୍ଟକୁ ଯିବା। ପ୍ରବଳ ଗାଡ଼ି ଲଗେଇ ଦେଇଛନ୍ତି ଏଠି। ଲୋକମାନେ ମଧ୍ୟ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି ପର୍ଯ୍ୟଟନ। ଏଠି ପ୍ରବଳ ଭିଡ଼ ରବିବାର ଅଛି।